ओहो भाई आउ कौन खबर कह। ମୁଁ ଭାବୁଛି ଆମର ଏବେ ସିଜିନ୍ ଚାଲିଛି, ଆମେ ତ ପୁରା ଏବେ ରାଜା ଆଉ। ଜାଣିଛୁ ଆମର ସୁଖ ଶାନ୍ତି କେହି ଶୋଇପାରୁନାହାନ୍ତି। ଆମେ ଏଇଖିଣା ମାର୍କେଟରେ ପୁରା ମାନେ ହାଇ ରେଟ୍, ଆମକୁ ଲୋକ ଖୋଜୁଛନ୍ତି ତ ଆମର ସୁଖ ଶାନ୍ତି କେହି ଶୋଇପାରୁନାହାନ୍ତି। ଜାଣିଛୁ ପାଇନାଆପଲ୍ କଦଳୀ କ'ଣ କଥା ହେଉଥିଲେ ଆମ ବିଷୟରେ। ହଁ ପରା ସେ ସପୁରି ପଣସ କ'ଣ କମ୍, ସେ କାହାର ସୁଖ ଶାନ୍ତି ଦେଖିପାରୁନି। ଆରେ ତୋ ଦେହ ସାରା ତ କଣ୍ଟା, ଲୋକମାନେ କାଟିବା ପାଇଁ ଭାରି ଝଞ୍ଝଟ ହେଉଛି, ସେଥିପାଇଁ ତୋତେ ନେଉନାହାନ୍ତି। ତାର ଆମ ସୁଖ ଶାନ୍ତି ଯାଉନି। ଆଉ ସେ କଦଳୀ ଆମ ସହିତ ମିଶିକି ଚଳୁଥିଲା, ସେ ଦେଖ ଆମ ବିଷୟରେ ଖାଲି କ'ଣ କଥା ହେଉଛି। ଆରେ କଦଳୀ ଭାଇ ଜାଣିଛୁ ସେ ଆମ୍ବ କେତେ ଗର୍ବ କରୁଛି। ମାର୍କେଟରେ ତାର ଚାହିଦା ଅଛି ବୋଲି ସେ କେତେ ଗର୍ବ କରୁଛି, ଆମକୁ ବି ପଚାରୁନି। କହୁଛି କ'ଣ ନା ମୋ ଦେହ ସାରା କଣ୍ଟା, ମୋତେ କେହି କାଟି ପାରିବେନି। ଆରେ ଏତେ ଗର୍ବ କ'ଣ, ସବୁ ସେଇ ମଣିଷ ପେଟକୁ ଯିବା। ସେ ଆମ୍ବ ହଉ, ସପୁରି ପଣସ ହଉ, କଦଳୀ ହଉ, ନା କ'ଣ?